ଖାଲି ତ କନ କନ ମ୍ୟାଡାମ କଣ କହିଲେଣି ମ୍ୟାଡାମ ଛାଡିଆ ନକ ନୁହ ଏତେ ଥର ଆସିକି ପାଦର ପାରାଗନ ଗଲା ଘୁରି ଆଉ ତାଙ୍କ ପାଦର ପାରାଗନ ଆପଣ ଘୋଡ଼ି ଦେଇଛନ୍ତି ତାଙ୍କେ ଆପଣଙ୍କୁ କୁଲପ ମାରିଦେବେନି ମାରିଦେଇଛନ୍ତି ଭିତରେ କାଗ ଚକଡ଼ୁଥାଅ ଆଉ ଛାଡ଼ିବେ ଆଜ୍ଞା 4,00,000 ଟଙ୍କା ପାଇଁ ଆଙ୍କେ ଯେତିକି ଜୋର ଦୌଡ଼ ପଗଡ଼ କଲେ ତାଙ୍କେ କଥା କିଏ ଶୁଣିଲେନି ହେଲେ ଆଜ୍ଞା ଇଏ ହେଉଛି ଗଞ୍ଜାମର ରଙ୍ଗେଲୁଣ୍ଡା ବ୍ଲକର ଘଣ୍ଟଡ଼ା ଏଇ ମ୍ୟାଡ଼ାମ ଜଣଙ୍କ ମନରେଗା ଯୋଜନାରେ କାମ କରିଥିଲେ ହଁ ଆଉ ଆଙ୍କେ ଆହୁରି 4,00,000 ଟଙ୍କା ମାତ୍ର ପାଇବାର ଅଛି 100 ବ୍ଲକ ଅଫିସ ଦୌଡ଼ି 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 ସତେ ତାଙ୍କ ପାଦର ପାରାଗଣ ମାତ୍ର ଘୋରି ହେଇଗଲା ହେଲେ କିଏ ଆକା ଶୁଣିଲେଣି ବା କାନରେ ରୁଇ ଢାଳିକି ପୁରା ତାଙ୍କେ ନିଘୋଡ଼ରେ ଏ ଆସିଛି ଭୋକୁଛି ଯିବ ସବୁଦିନର କଥା ହେଇଗଲା ମ୍ୟାଡ଼ାମ ଭାବିଲେ ମାଇକିଣା ପିଲା ବୋଲି ମୋତେ କ'ଣ ଏମିତି ପରିହାସ କରିବେ ଦୌଡ଼ି ଦୌଡ଼ି ମୋର ମୁଣ୍ଡ ଟିଣ କରିସାରିଲେଣି ଏବେ ରୁହ କୁଲପ ମାରିଦେବି ଯେ ଚିଡ଼ିଆଖାନାର ଅବସ୍ଥା ହେଇଯିବ ତମର ତାପରେ କ'ଣ କୁଲପ ମାରିକି ସେଇଠି ଛିଡ଼ାଲେ ଆଉ ଇଏ ତ ମାଇକିଣା ପିଲା ପୋଲିସ ସାର୍ ଆସି କ'ଣ କରିବେ ଇଲ୍ରେଡ଼ା ଆଜ୍ଞା ଭିତରେ କିଏ ଅଛନ୍ତି ଜାଣିଛନ୍ତି RSA FPO ଆଉ JEE ଆଜ୍ଞା ଇଏ ହେଉଛନ୍ତି ଡୋରା ପଞ୍ଚାୟତର ଜାନକୀ ରେଡ୍ଡି ରେଡ୍ଡି ମ୍ୟାଡ଼ାମ ଫୁଲ୍ ରେଡ୍ଡି ଏମିତିଆ ରେଡ୍ଡି କରିଛନ୍ତି ଯେ ଆଉ ଅକା ଧୋଉଥିବ ଗୁଣ ଗାଉଥିବ ଆଉ ଏଇ ଝଗଡ଼ାଟା ଏତେ ଜୋରରେ ଲେବୁଲ କ୍ରସ୍ କରିଗଲା ଯେ ଏଠି ପୋଲିସ ବାବୁଙ୍କୁ ଆଇବାକୁ ପଡ଼ିଲା ହେଲେ କ'ଣ ହବ ମ୍ୟାଡ଼ାମ ଘଟଣାସ୍ଥଳରୁ ଗଲିଲେନି କହିଲେ କିଛି ନୋ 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 କିଛି ଶୁଣିଲେନି ସିଏ ଯେତେବେଳେ ଏଠି ଆସିକି ଏତେ ଗୁହାରେ ମାତ୍ର କରୁଥିଲେ କିଏ ଆକା ଶୁଣିଲେନି ଆଉ ଏବେ ଭିତରେ କିତି କିତି ଖେଳିଲେ କ'ଣ ହବ ମ୍ୟାଡ଼ାମ କ'ଣ ଶୁଣିବେ ମ୍ୟାଡ଼ାମ ତଥାପି ଶୁଣିଲେନି ପୋଲିସ ଆଜ୍ଞା ବି ଥକିଗଲେ ଆଉ ତାପରେ ବିଡ଼ିଓ ଆଜ୍ଞା ଆଇଲେ 15,000 ଟଙ୍କା ଦେଲେ ଆଉ ପ୍ରୋମିସ ବି ଆଜ୍ଞା କଲେ କହିଲେ ମ୍ୟାଡ଼ାମ ଆପଣ କୁଲୁପ୍ଟା ଫିଟେଇ ଦିଅନ୍ତୁ ସମାନେ ଚଏନ୍ଟା ଫିଟିଯାଉ ଆଉ ପ୍ରୋମିସ କରୁଛି ଆପଣଙ୍କର 4,00,000 ଟଙ୍କା ଆପଣଙ୍କୁ ମିଳିଯିବ ତାପରେ ମ୍ୟାଡ଼ାମ ଜଣଙ୍କ ମାନେ ଆମ ରେଡ୍ଡି ମ୍ୟାଡ଼ାମ ଜଣଙ୍କ ଟିକେ ଆଶ୍ୱସ୍ତି ପାଇଲେ ହେଲେ ଯା ହଉ କଥା ତ ମୋ ସହିତ ହେଲେ ପ୍ରୋମିସ ତ କଲେ ବିଡ଼ିଓଙ୍କ କଥା ମାନି ତାଲା ଫିଟେଇଲେ ଆଉ ଘରକୁ ଗଲେ ଚାଲ ଚାଲ ଚାଲ